ଦେଖନ୍ତୁ, ଏଇଟା ରହୁଛି ଯାହାକି OSSSR କମ୍ପ୍ୟୁଟର କୋଶ୍ଚିନ୍ ରହୁଛି, କାରଣ ବହୁତ ଜଲ୍ଦି ଏକ୍ଜାମ୍ ଆସିଯିବ 22 ତାରିଖରେ। ତ ଆପଣଙ୍କୁ କମ୍ପ୍ୟୁଟରଟା ଆଉ GKଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁ, ଯାହାକି ଆପଣ ହେଭି ପ୍ରାକ୍ଟିସ୍ ଦରକାର। ତ ଏଠି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି ଯାହାକି ଆପଣଙ୍କର ଆଗାମୀ ଏକ୍ଜାମ୍ ପାଇଁ। ଫାର୍ଷ୍ଟ କୋଶ୍ଚିନ୍ ଅଛି, ଦ ଡ୍ୟାସ୍ ଇଜ୍ ଏ ବକ୍ସ ଦ୍ୟାଟ୍ ହାଉସେସ୍ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଅଫ୍ କମ୍ପ୍ୟୁଟର ସିଷ୍ଟମ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି କମ୍ପ୍ୟୁଟର ସିଷ୍ଟମର, ସେ ବକ୍ସ ଯାହାକି ସବୁ ଇମ୍ପୋର୍ଟାଣ୍ଟ ପାର୍ଟକୁ ବିୟର୍ କରୁଛି। ସଫ୍ଟୱେୟାର, ହାର୍ଡ଼ୱେୟାର, ଇନପୁଟ ଡିଭାଇସ୍, CPU, 4 ଅପ୍ସନ୍ ଅଛି। ଏଠି ବେଷ୍ଟ ଅପ୍ସନ୍ ହେଉଛି ଏଠି CPU। ସି ଲାଙ୍ଗୁଏଜ୍ ଇଜ୍ ଏ ଡ୍ୟାସ୍ ହାଇ ଲେବୁଲ ଲାଙ୍ଗୁଏଜ୍, ଲୋ ଲେବୁଲ ଲାଙ୍ଗୁଏଜ୍, ମେସିନ୍ ଲାଙ୍ଗୁଏଜ୍, ଆସେମ୍ବ୍ଲି ଲାଙ୍ଗୁଏଜ୍। ତ ଏଠି ଦେଖନ୍ତୁ 4 ଅପ୍ସନ୍ କେଉଁ ଅପ୍ସନ୍ ଠିକ୍ ହେବ। ସି ଲାଙ୍ଗୁଏଜ୍ ଇଜ୍ ଏ ହାଇ ଲେବୁଲ ଲାଙ୍ଗୁଏଜ୍। ଦ ନେମ୍ ଏ ୟୁଜର୍ ଆସାଇନ୍ ଟୁ ଏ ଡକୁମେଣ୍ଟ ଇଜ୍ କଲ୍ଡ, ଯେଉଁ ନେମ୍ଟା ଗୋଟେ ଡକୁମେଣ୍ଟରେ ୟୁଜର୍ ଆସାଇନ୍ କରେ ତାକୁ କ'ଣ କହନ୍ତି, ସେ ନେମ୍କୁ କ'ଣ କହନ୍ତି, ଫାଇଲ୍ ନେମ୍, ପ୍ରୋଗ୍ରାମ୍, ରେକର୍ଡ଼, ଡାଟା। 4 ଅପ୍ସନ୍ କହିଛି ଏଠି, ଫାଇଲ୍ ନେମ୍ ହିଁ ହେବ। ଏ ଫ୍ଲୋ ଇନ୍ ଏ ଡାଇଗ୍ରାମ୍, ଏ ଫ୍ଲୋ ଇନ୍ ଏ ପ୍ରୋଗ୍ରାମ୍ ଦ୍ୟାଟ୍ କଜେସ୍ ଇଟ୍ ଟୁ ପ୍ରଡ୍ୟୁସ୍ ଇନକରେକ୍ଟ ଅର୍ ଇନ୍ଆପ୍ରୋପ୍ରିଏଟ୍ ରେଜଲ୍ଟ ଇଜ୍ କଲ୍ଡ। ଇନ୍ଆପ୍ରୋପ୍ରିଏଟ୍ ଅର୍ ଇନକରେକ୍ଟ ରେଜଲ୍ଟ ଯେଉଁ ଅଛି ତାକୁ କ'ଣ କହନ୍ତି, ବଗ୍, ବାଇଟ୍, ଆଟ୍ରିବ୍ୟୁଟ୍, ୟୁନିଟ୍, ପ୍ରୋଗ୍ରାମ୍, ତାକୁ ବଗ୍ ବୋଲି କୁହନ୍ତି। ନେକ୍ସଟ କୋଶ୍ଚିନ୍ ଯିବା, ହୁଇଚ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ଏ ୱେବ୍ ବ୍ରାଉଜର, ଆଦରୁ କେଉଁଟା ୱେବ୍ ବ୍ରାଉଜର କିଏ, ଇଣ୍ଟରନେଟ୍ ଏକ୍ସପ୍ଲୋରର୍, ମୋଜିଲା ଫାୟାରଫକ୍ସ, ନେଟସ୍କେପ୍, ନେଭିଗେଟର୍, ଅଲ୍ ଅଫ୍ ଦିଜ୍, ଆଦରୁ କେଉଁଟା ୱେବ୍ ବ୍ରାଉଜର, ଆପଣ ନିଜେ ଥିଙ୍କିଂ କରନ୍ତୁ, ନହେଲେ ମୁଁ ଯାହା କହୁଛି ମୋ ଆନ୍ସର୍ ସହିତ ଆପଣ ଆନ୍ସର୍କୁ ମ୍ୟାଚ୍ କରନ୍ତୁ। ଆନ୍ସର୍ ହେବ ଅଲ୍ ଅଫ୍ ଦିଜ୍ ଇଜ୍ ଏ ୱେବ୍ ବ୍ରାଉଜର। ହ୍ୱାଟ୍ କାଇଣ୍ଡ ଅଫ୍ ମେମୋରି ଇଜ୍ ରାମ, ରାମ କେଉଁ ପ୍ରକାର ମେମୋରି, RAM, ରାଣ୍ଡମ୍ ଆକ୍ସେସ୍ ମେମୋରି, ତ RAM ଫୁଲ୍ ଫର୍ମ, ତ ଏଇଟା କେଉଁ ପ୍ରକାର ମେମୋରି, ଇଣ୍ଟର୍ନାଲ୍, ଏକ୍ସଟର୍ନାଲ୍, ମେନ୍, ଅକ୍ଜିଲାରୀ। RAM ଇଜ୍ ଏ ମେନ୍ ମେମୋରି, ROM ଇଜ୍ ଏ ଟେମ୍ପୋରାରୀ ମେମୋରି, କିନ୍ତୁ RAM ଇଜ୍ ଏ ପରମାନେଣ୍ଟ ମେମୋରି। ଏ କମ୍ପ୍ୟୁଟର ପ୍ରୋଗ୍ରାମର, ଏ ଅଛି ଡଜ୍ ଅଲ୍ ଥିଙ୍କିଂ ଅଫ୍ କମ୍ପ୍ୟୁଟର, କ୍ୟାନ୍ ଇଣ୍ଟରପ୍ରେଟ୍ ଏଣ୍ଟର ଇନପୁଟ୍ ଡାଟା କ୍ୱିକ୍ଲି, କ୍ୟାନ୍ ଡେଭଲପ୍, ମେଣ୍ଟେନ୍ ଆଣ୍ଡ ଟେଷ୍ଟ କମ୍ପ୍ୟୁଟର ପ୍ରୋଗ୍ରାମ, କ୍ୟାନ୍ ଡ୍ର ଓନ୍ଲି ଫ୍ଲୋ ଚାର୍ଟ। ଏ କମ୍ପ୍ୟୁଟର ପ୍ରୋଗ୍ରାମର କ'ଣ କରେ ନା, ଏଠି କ୍ୟାନ୍ ଡେଭଲପ୍ କରିଥାଏ, ମେଣ୍ଟେନ୍ କରିଥାଏ ଏବଂ ଟେଷ୍ଟ କମ୍ପ୍ୟୁଟର ପ୍ରୋଗ୍ରାମ କରିଥାଏ, କମ୍ପ୍ୟୁଟର ଡେଭଲପର କାମ। ହୁଇଚ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ନଟ୍ ଏ ଫଙ୍କସନ୍ ଅଫ୍ କଣ୍ଟ୍ରୋଲ ୟୁନିଟ୍, ଆଦରୁ କେଉଁଟା କଣ୍ଟ୍ରୋଲ ୟୁନିଟ୍ର ଫଙ୍କସନ୍ ନୁହେଁ, ରିଡ୍ ଇନଷ୍ଟ୍ରକ୍ସନ୍, ଏଜୁକେଟ୍ ଇନଷ୍ଟ୍ରକ୍ସନ୍, ଇଣ୍ଟରପ୍ରେଟ୍ ଇନଷ୍ଟ୍ରକ୍ସନ୍, ନନ୍ ଅଫ୍ ଦିଜ୍, ଆଦରୁ କେଉଁଟା ନୁହେଁ ଆପଣ କହିବାକୁ ପଡ଼ିବ। ଏଠି ଅପ୍ସନ୍ ଦେଇଛି ABCD, ଆନ୍ସର୍ ହେବ ନନ୍ ଅଫ୍ ଦିଜ୍। ହୁଇଚ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ଫାଉଣ୍ଡ ଇନସାଇଡ୍ ଦ CPU କ୍ୟାବିନେଟ୍, CPU କ୍ୟାବିନେଟ୍ରେ କେଉଁଟା ଏଠି ଥାଏ, ଇନସାଇଡ଼୍ରେ ଥାଏ ଏଇଟା, ମନିଟର, USB ଡ୍ରାଇଭ୍, SMPS, କିବୋର୍ଡ଼, ଆଦରୁ କେଉଁଟା ଥାଏ CPU କ୍ୟାବିନେଟ୍ରେ, ABCD, ଆନ୍ସର୍ ହେବ SMPS। ଦ ହୁଇଚ୍ ୱାନ୍ ଅଫ୍ ଦ ଫଲୋଇଙ୍ଗ ଲଞ୍ଚଡ୍ ଫାଷ୍ଟ ଏଜୁକେସନାଲ୍ ଟାବ୍ଲେଟ୍ PC ରିସେଣ୍ଟଲି, ରିସେଣ୍ଟଲି ଯିଏକି ଫାଷ୍ଟ ଏଜୁକେସନାଲ୍ ଟାବ୍ଲେଟ୍ PC ରିସେଣ୍ଟଲି ଲଞ୍ଚ କରିଛି, ଆକାଶ, ଆଲଫାବେଟ୍ କମ୍ପ୍ୟୁଟର, HP, IBM, ଆଦରୁ କିଏ ଫାଷ୍ଟ ଏଜୁକେସନାଲ୍ ଟାବ୍ଲେଟ୍ PC ଲଞ୍ଚ କରିଛି, ଏଠି ଆନ୍ସର୍ ହେବ ଆଲଫାବେଟିକ୍ କମ୍ପ୍ୟୁଟର। ନେକ୍ସଟ କୋଶ୍ଚିନ୍, କମ୍ପ୍ୟୁଟର ୟୁଜେସ୍ ଦ ଡ୍ୟାସ୍ ନମ୍ବର ସିଷ୍ଟମ୍ ଟୁ ଷ୍ଟୋର୍ ଡାଟା ଆଣ୍ଡ ପରଫର୍ମ କାଲ୍କୁଲେସନ୍, କମ୍ପ୍ୟୁଟର ୟୁଜେସ୍ ଦ ଡ୍ୟାସ୍ ନମ୍ବର ସିଷ୍ଟମ୍, କେଉଁ ନମ୍ବର ସିଷ୍ଟମ୍ ୟୁଜ୍ କରିଥାଏ ଡାଟା ଷ୍ଟୋର୍ କରିବା ପାଇଁ ଏବଂ କାଲ୍କୁଲେସନ୍ କରିବା ପାଇଁ, ଅକ୍ଟାଲ୍, ବାଇନାରୀ, ଡେସିମାଲ୍, ହେକ୍ସା ଡେସିମାଲ୍, ଆଦରୁ କେଉଁଟା ସିଏ ୟୁଜ୍ କରିଥାଏ ଯାହାକି ଡାଟା ଷ୍ଟୋର୍ କରିବା ପାଇଁ ଏବଂ ଆଉ କାଲ୍କୁଲେସନ୍ କରିବା ପାଇଁ, ଏଠି ଆନ୍ସର୍ ହେବ ବାଇନାରୀ ନମ୍ବର। ଡ୍ୟାସ୍ ଇଜ୍ ଅ ସାଇନ୍ସ ଦ୍ୟାଟ୍ ଆଟେମ୍ପ୍ଟ ଟୁ ପ୍ରଡ୍ୟୁସ୍ ମେସିନ୍ ଦ୍ୟାଟ୍ ଡିସ୍ପ୍ଲେ ଦ ସେମ୍ ଟାଇପ୍ ଅଫ୍ ଇଣ୍ଟେଲିଜେନ୍ସ ଦ୍ୟାଟ୍ ହ୍ୟୁମାନ୍ ଡୁ, ମଣିଷ ଯେମିତି କରିପାରେ ସିଏ ମଧ୍ୟ ସେମିତି କରିପାରେ, ତ ସେ ସାଇନ୍ସକୁ ଆମ କେଉଁ ସାଇନ୍ସ ବୋଲି କହିବା, ଯେଉଁ ମେସିନ୍ ଯେଉଁ କାମ କରିପାରେ, ନାନୋ ସାଇନ୍ସ, ନାନୋ ଟେକ୍ନୋଲୋଜି, ସିମୁଲେସନ୍, ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ, ଏଠି ଆନ୍ସର୍ ହେବ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ। ହ୍ୱାଟ୍ ୱୁଡ୍ ବି ଦ ବେଷ୍ଟ ୱେ ଟୁ ମୁଭ୍ ଆରାଉଣ୍ଡ 3D ଏନ୍ଭାରମେଣ୍ଟ, ବେଷ୍ଟ ୱେ ଆଦରୁ କେଉଁଟା
ଯାହାକି ମୁଭ୍ ଆରାଉଣ୍ଡ ଥ୍ରୀ ଡି ଏନ୍ଭାରମେଣ୍ଟ, ୟୁଜ୍ ଏ ଟ୍ରାକର୍ ବଲ୍, ୟୁଜ୍ ଏ କିବୋର୍ଡ଼, ୟୁଜ୍ ଏ ସ୍ପେସ୍ ମାଉସ୍, ୟୁଜ୍ ଏ ଜଷ୍ଟିକ୍, ଆଦିରୁ କେଉଁଟା ଯାହାକି ବେଷ୍ଟ ୱେ ଟୁ ମୁଭ୍ ଆରାଉଣ୍ଡ ଥ୍ରୀ ଡି ଏନ୍ଭାରମେଣ୍ଟ? ଆନ୍ସର୍ ହେବ ଏଠି ୟୁଜ୍ ଏ ସ୍ପେସ୍ ମାଉସ୍। ହ୍ୱାଟ୍ ଇଜ୍ ଦ ଟେକ୍ନିକାଲ୍ ୟୁନିଟ୍ ୟୁଜ୍ ଫର୍ ମେଜରିଂ ଦ ସ୍ପିଡ୍ ଅଫ୍ ଡାଟା ଟ୍ରାନ୍ସମିଟର? ଡାଟା ଟ୍ରାନ୍ସମିସନ୍ ମେଜର୍ କରିବା ପାଇଁ ଯେଉଁ ଟେକ୍ନିକାଲ୍ ୟୁନିଟ୍ ବ୍ୟବହାର କରାଯାଏ ତାକୁ କ'ଣ କୁହନ୍ତି? ବାଇଟ୍ ପର୍ ସେକେଣ୍ଡ, ବଡ୍, ବିଟ୍ ପର୍ ସେକେଣ୍ଡ, ଆଉ ବାଇଟ୍। ଏଠି ଆନ୍ସର୍ ହେବ ବଡ୍, ବି ଏ ୟୁ ଡି। ଏମ୍ ଡି ଆର୍ ମାନେ ମେମୋରି ଡାଟା ରେଜିଷ୍ଟର ହୋଲ୍ଡସ୍ ଦ ଡାଟ, କ'ଣ ହୋଲ୍ଡସ୍ କରିଥାଏ ବା କ'ଣ ଧରି ରଖିଥାଏ? ସେଗମେଣ୍ଟ ନମ୍ବର, ଆଡ୍ରେସ୍, ସମୟ, ମେମୋରି ଲୋକେସନ୍, ନମ୍ବର ଅଫ୍ ଟ୍ରାନ୍ଜିଷ୍ଟର, ନମ୍ବର ଅଫ୍ କଣ୍ଟ୍ରୋଲର, ଆଦିରୁ ଏମ୍ ଡି ଆର୍ କ'ଣ ଧରିଥାଏ? ଏଠି ଆନ୍ସର୍ ହେବ ନମ୍ବର ଅଫ୍ ଟ୍ରାନ୍ଜିଷ୍ଟର। ହୁଇଚ୍ ଅଫ୍ ଦ ଫଲୋଇଂ ସୁଫିକ୍ସ ଡଜ୍ ଏ ସ୍ପ୍ରେଡ୍ସିଟ୍ ଫାଇଲ୍ ହାବେ? ହୁଇଚ୍ ଅଫ୍ ଦ ଫଲୋଇଂ ସୁଫିକ୍ସ, ଆଦିରୁ ସୁଫିକ୍ସ କେଉଁ ସୁଫିକ୍ସଟା ସ୍ପ୍ରେଡ୍ସିଟ୍ ଫାଇଲ୍ ଫାଇଲ୍ ପାଇଁ ବ୍ୟବହାର ହୋଇଥାଏ ବା କେଉଁ ଏକ୍ସଟେନ୍ସନ୍ଟା? ଏଠି ଡଟ୍ ଏକ୍ସ ଏଲ୍ ଏକ୍ସ ଏସ୍, ଡଟ୍ ଏମ୍ ପି ଥ୍ରୀ, ଡଟ୍ ଡି ଓ ସି, ଡଟ୍ ପି ଡି ଏଫ୍, ଆଦିରୁ ଫାଷ୍ଟ ଟାଇମ୍ ସିଟି ହେବ ଠିକ୍ ହେବ ଏକ୍ସ ଏଲ୍ ଏସ୍ ଏକ୍ସ। ବାଇ ଡିଫଲ୍ଟ ୟୋର୍ ଡକ୍ୟୁମେଣ୍ଟ ପ୍ରିଣ୍ଟ ଇନ୍ ଡ୍ୟାସ୍ ମୋଡ଼, ବାଇ ଡିଫଲ୍ଟ ତୁମ ଡକ୍ୟୁମେଣ୍ଟଟା କେଉଁ ମୋଡ଼ରେ ପ୍ରିଣ୍ଟ ହୋଇଥାଏ? ପୋର୍ଟ୍ରେଟ୍ ବା ଲ୍ୟାଣ୍ଡସ୍କେପ୍, ପ୍ରିଣ୍ଟ ପ୍ରିଭ୍ୟୁ, ପେଜ୍ ସେଟ୍ଅପ୍, ବାଇ ଡିଫଲ୍ଟ କେଉଁଠି ଥାଏ? ଏଠି ଆନ୍ସର୍ ହେବ ପୋର୍ଟ୍ରେଟ୍। ଇନ୍ ହୁଇଚ୍ ଦ ଫଲୋଇଂ ଫର୍ମ ଡାଟା ଇଜ୍ ଷ୍ଟୋର୍ ଇନ୍ କମ୍ପ୍ୟୁଟର, କମ୍ପ୍ୟୁଟରରୁ ଡାଟା ଷ୍ଟୋର୍ ହୋଇଥାଏ କେଉଁ ଫର୍ମରେ ଷ୍ଟୋର୍ ହୋଇଥାଏ? ଡେସିମାଲ୍ରେ ବା ବାଇନାରୀ ବା ଏକ୍ସଟ୍ରା ଏକ୍ସଜା ଡେସିମାଲ୍ରେ ବା ଓକ୍ଟାଲରେ, ଆଦିରୁ କେଉଁଥିରେ କେଉଁ ଫର୍ମରେ ଡାଟା ଷ୍ଟୋର୍ ହୋଇଥାଏ କମ୍ପ୍ୟୁଟରରେ? ଆନ୍ସର୍ ହେବ ବାଇନାରୀ। ଡିଏଚ୍ସିପି ଇଜ୍ ମେନ୍ଲି ୟୁଜ୍ ଟୁ ଡ୍ୟାଶ୍ କନ୍ଭର୍ଟିଂ ଆଇପି ଆଡ୍ରେସ୍ ଇନ୍ ଟୁ ଡୋମିନ୍ ନେମ୍, ମଲ୍ଟିକାଷ୍ଟିଂ, ପ୍ରୋଭାଇଡ୍ ଆଇପି ଆଡ୍ରେସ୍ ଅଟୋମେଟିକାଲି ଟୁ ଡିଭାଇସ୍ ରୁଟିଂ, ଆଦୌ DHCP ମିନ୍ସ କ'ଣ? ଏଠି ଆନ୍ସର୍ ହେବ ପ୍ରୋଭାଇଡ୍ ଆଇପି ଆଡ୍ରେସ୍ ଅଟୋମେଟିକାଲି ଟୁ ଡିଭାଇସ୍। ୟୁଏସ୍ବି ଷ୍ଟାଣ୍ଡସ୍ ଫର୍ ୟୁନିକ୍ ସିଗ୍ନାଲ୍ ବସ୍, ୟୁନିଭର୍ସାଲ୍ ସିରିଏଲ୍ ବସ୍, ୟୁନିଭର୍ସାଲ୍ ସେକେଣ୍ଡାରୀ ବସ୍, ୟୁନିଟ୍ ସିଷ୍ଟମ୍ ବେସ୍, ଆଦୌ କେଉଁଟା? ୟୁଏସ୍ବି ଷ୍ଟାଣ୍ଡସ୍ ଫର୍ ୟୁନିଭର୍ସାଲ୍ ସିରିଏଲ୍ ବସ୍। କମ୍ପ୍ୟୁଟର୍ସ ଆଇସି ଚିପ୍, ଆଇସି ମିନ୍ସ ଇଣ୍ଟିଗ୍ରେଟେଡ୍ ସର୍କୁଟ୍ସ, ଚିପ୍ ଇଜ୍ ୟୁଜୁଆଲି ମେଡ୍ ଅଫ୍ ହୁଇଚ୍ ଅଫ୍ ଫଲୋଇଂ, କେଉଁଥିରେ ତିଆରି ହୋଇଥାଏ ଇଣ୍ଟିଗ୍ରେଟେଡ୍ ସର୍କୁଟ୍ ଯେଉଁ ଚିପ୍, ଆଇସି ଚିପ୍? ଟଙ୍ଗଷ୍ଟନ୍, ଲିଡ୍, କ୍ରୋମିୟମ୍, ସିଲିକନ୍, ଆନ୍ସର୍ ହେବ ସିଲିକନ୍ରେ ତିଆରି ହୋଇଥାଏ। ହୁଇଚ୍ ମେଥଡ୍ ଇଜ୍ ୟୁଜ୍ ଇନ୍ ମଡର୍ନ ଡିଜିଟାଲ୍ କମ୍ପ୍ୟୁଟର, ମଡର୍ନ ଡିଜିଟାଲ୍ କମ୍ପ୍ୟୁଟରରେ କେଉଁ ମେଥଡ୍ ୟୁଜ୍ ହୋଇଥାଏ? ଆନାଲଗ୍ କାଲ୍କୁଲେସନ୍ ମେଥଡ୍, ଡେସିମାଲ୍, ବାଇନାରୀ, ନନ୍ ଅପ୍ସନ୍ ଇଜ୍ ଇନ୍କରେକ୍ଟ, ଆଦିରୁ କେଉଁ ମଡର୍ନ କମ୍ପ୍ୟୁଟରରେ ବା ମଡର୍ନ ଡିଜିଟାଲ୍ କମ୍ପ୍ୟୁଟରରେ କେଉଁ ମେଥଡ୍ ୟୁଜ୍ ହୋଇଥାଏ? ବାଇନାରୀ ନମ୍ବର ସିଷ୍ଟମ୍। ହୁଇଚ୍ ୱାନ୍ ଅଫ୍ ଦ ଫଲୋଇଂ ଷ୍ଟେଟମେଣ୍ଟ ଇଜ୍ କରେକ୍ଟ, ସିମିଟର ମେଡ୍ ଇନ୍ ଇଣ୍ଡିଆ ହାଭ୍ ମଲ୍ଟି ଲିଙ୍ଗୁଆଲ ସପୋର୍ଟ ଆଣ୍ଡ ହ୍ୟାଣ୍ଡ ରାଇଟିଂ ରେକଗ୍ନେସନ ଆବିଲିଟି, ସୁପର କମ୍ପ୍ୟୁଟର ହାଭ୍ ଦ ପ୍ରୋସେସିଂ ସ୍ପିଡ୍ ଅଫ୍ ୱାନ୍ ଟେରାଫ୍ଲପ୍ ଅଫ୍ ମୋର, ଡିଜିଟାଲ କମ୍ପ୍ୟୁଟର ପ୍ରୋସେସ୍ ଇନ୍ଫର୍ମେସନ୍ ହେଉଛି ଏସେନ୍ସିଆଲ ବାଇନାରୀ ଟୁ ଅର୍ ଷ୍ଟେଟ୍ ଫର୍ମ, ଆନାଲଗ୍ କମ୍ପ୍ୟୁଟର ଇଜ୍ ରେଲିଅନ୍ ସିଙ୍ଗିଲ୍ ଅଟୋମେଟିକ୍ ପାର୍ଟିକଲ୍ସ ଆଜ୍ ୟୁନିଟ୍ ଫର୍ ଇନ୍ଫର୍ମେସନ୍ ଷ୍ଟୋରେଜ୍, ଆଦିରୁ କେଉଁଟା ଷ୍ଟେଟମେଣ୍ଟ ଇଜ୍ କରେକ୍ଟ? ଆନ୍ସର୍ ହେବ ସିଟା, ଡିଜିଟାଲ କମ୍ପ୍ୟୁଟର ପ୍ରୋସେସ୍ ଇନ୍ଫର୍ମେସନ୍ ହେଉଛି ଏସେନ୍ସିଆଲି ବାଇନାରୀ ଅର୍ ଟୁ ଷ୍ଟେଟ୍ ଫର୍ମ। ହ୍ୱାଟ୍ ଇଜ୍ ଦ ପ୍ରୋସେସ୍ ଅଫ୍ କମ୍ପ୍ୟୁଟର ରିସିଭିଂ ଇନ୍ଫର୍ମେସନ୍ ଫ୍ରମ୍ ଏ ସର୍ଭର ଅନ୍ ଦ ଇଣ୍ଟରନେଟ୍? ଇଣ୍ଟରନେଟ୍ରୁ ସର୍ଭରକୁ ଯେଉଁ ରିସିଭ୍ ଇନ୍ଫର୍ମେସନ୍ କରିଥାଏ ତାକୁ କ'ଣ କୁହନ୍ତି? ସେ ପ୍ରୋସେସ୍କୁ କ'ଣ କୁହନ୍ତି? ଡାଉନଲୋଡ଼ିଂ, ପ୍ରସିଂ, ଟ୍ରାନ୍ସଫରିଂ, ପୁଲିଂ। ଆନ୍ସର୍ ହେବ ଡାଉନଲୋଡ଼ିଂ ବୋଲି କୁହନ୍ତି। ହୁଇଚ୍ ୱାନ୍ ଦ ଫଲୋଇଂ ଇଜ୍ ଆନ୍ ଏକ୍ଜାମ୍ପଲ୍ ଅଫ୍ ଆଉଟ୍ପୁଟ୍ କମ୍ପ୍ୟୁଟର ଡିଭାଇସ୍, ଆଦିରୁ କେଉଁଟା ଏକ୍ଜାମ୍ପଲ୍ ଅଫ୍ ଆଉଟ୍ପୁଟ୍ କମ୍ପ୍ୟୁଟର ଡିଭାଇସ୍? ସ୍ପିକର, ସ୍କାନର, ମାଉସ୍, ଡିଜିଟାଲ୍ କ୍ୟାମେରା? ଏଠି ଆନ୍ସର୍ ହେବ ସ୍ପିକର। ନେକ୍ସଟ କ୍ୱେଶ୍ଚିନ୍ ଯିବା ମିକିଗାଁ, ମିକିଗାନ୍ ଇଜ୍ ଅ ଡ୍ୟାସ୍, ମିଚିଗାନ୍, ମିଚିଗାନ୍ ଇଜ୍ ଅ ଡ୍ୟାସ୍ ଇନ୍ପୁଟ୍ ଡିଭାଇସ୍, ଡିବଗିଂ ସଫ୍ଟୱେର୍, କୋର୍ ପ୍ରୋସେସର୍, ମାଇକ୍ରୋ କମ୍ପ୍ୟୁଟର? ଆନ୍ସର୍ ହେବ ମାଇକ୍ରୋ କମ୍ପ୍ୟୁଟରକୁ କୁହନ୍ତି ମିଚିଗାନ୍। କଣ୍ଟ୍ରୋଲ୍ ପ୍ଲସ୍ ସିଫ୍ଟ ପ୍ଲସ୍ ଏଫ୍ ଟୁଏଲ୍ଭ ଇଜ୍ ସର୍ଟକଟ୍ କି ଅଫ୍ କ'ଣ? କଣ୍ଟ୍ରୋଲ୍ ପ୍ଲସ୍ ସିଫ୍ଟ ପ୍ଲସ୍ ଏଫ୍ ଟୁଏଲ୍ଭ
ଏଇଟା କ୍ଲିକ୍ କଲେ କ'ଣ କାମ ହୋଇଥାଏ କମ୍ପ୍ୟୁଟରରେ, ନ୍ୟୁ ୱାର୍କସିଟ୍ ହୋଇଥାଏ ବା ସେଭ୍ ହୋଇଥାଏ, ପ୍ରିଣ୍ଟ ହୋଇଥାଏ, କାଲକୁଲେସନ୍ ହୋଇଥାଏ, କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ F12 ପ୍ରିଣ୍ଟ ହୋଇଥାଏ। ହୁଇଚ୍ ଅଫ୍ ଦ ଫଲୋଇଂ ଇଜ୍ ଏନ୍ ଇନପୁଟ୍ ଡିଭାଇସ୍, ଆଦରୁ କେଉଁଟା ଇନପୁଟ୍ ଡିଭାଇସ୍ ଆପଣଙ୍କୁ କହିବାକୁ ପଡ଼ିବ, ପ୍ରିଣ୍ଟର, ହେଡ଼ଫୋନ୍, ମନିଟର ଆଉ ସ୍କାନର, ଆଦରୁ କେଉଁଟା ହେଉଛି ଇନପୁଟ୍ ଡିଭାଇସ୍, ଏ ବି ସି ଡ଼ି ଅପ୍ସନ୍ ଦେଇଛି, ଆଦରୁ କେଉଁଟା ଇନପୁଟ୍ ଡିଭାଇସ୍ ଆପଣଙ୍କୁ କହିବାକୁ ଏଠି ପଡ଼ିବ। ଆନ୍ସର୍ ହେବ ସ୍କାନର, ବାକି ସବୁ ଆଉଟପୁଟ୍ ଡିଭାଇସ୍। ହୁଇଚ୍ ଅଫ୍ ଦ ଫଲୋଇଂ ଇଜ୍ ଏ ନଟ୍ କମ୍ପ୍ୟୁଟର ଲାଙ୍ଗୁଏଜ୍, ଆଦରୁ କେଉଁଟା କମ୍ପ୍ୟୁଟର ଲାଙ୍ଗୁଏଜ୍ ନୁହଁ, ଫୋର୍ଟେନ୍, ପାସ୍କାଲ୍, କୋବାଲ୍, ଇଂଲିଶ, ଆଦରୁ କେଉଁଟା କମ୍ପ୍ୟୁଟର ଲାଙ୍ଗୁଏଜ୍ ନୁହଁ। ଆନ୍ସର୍ ହେବ ଇଂଲିଶ, ଇଂଲିଶ କହୁଛି କମ୍ପ୍ୟୁଟର ଲାଙ୍ଗୁଏଜ୍ ନୁହଁ। ସେମାନେ କମ୍ପ୍ୟୁଟର ଲାଙ୍ଗୁଏଜ୍ ମାନେ ଏଠି ଯେଉଁ ଲାଙ୍ଗୁଏଜ୍ ସାହାଯ୍ୟରେ ପ୍ରୋଗ୍ରାମ କାମ ହୋଇଥାଏ, ଏଠି ଇଂଲିଶ, ହିନ୍ଦୀ, ଓଡ଼ିଆ କହୁନି, ଯେଉଁ ଲାଙ୍ଗୁଏଜ୍ କମ୍ପ୍ୟୁଟର ପ୍ରୋଗ୍ରାମ ବୁଝିଥାଏ। ହ୍ୱାଟ୍ ଇଜ୍ ଦ ମେକେଙ୍ଗାଲୋ, ମେକେଙ୍ଗାଲୋ ୱାର୍ଲ୍ଡ କମ୍ପ୍ୟୁଟର, ହ୍ୱାଟ୍ ଇଜ୍ ଦ ମେକେଙ୍ଗାଲୋ, ଏଇଟା ମେକେଙ୍ଗାଲୋ ହେବ ୱାର୍ଲ୍ଡ କମ୍ପ୍ୟୁଟର, ଏ ହାଇ କ୍ୱାଲିଟି ଡିଜାଇନ୍ ସଫ୍ଟୱେର୍, ଏ ଭାଇରସ୍, ଏ ଟାଇପ୍ ଅଫ୍ ସର୍କୁଟ୍, ଏ ନନ୍ ଅଫ୍ ଅପ୍ସନ୍ କରେକ୍ଟ, ଏ ଭାଇରସ୍। ମାକ୍ MAC OS ୱାଜ୍ ଇଣ୍ଟ୍ରୋଡ୍ୟୁସ୍ ବାଇ, ମାକ୍ ଓଏସ୍ ବା ମାକ୍ ଅପରେଟିଂ ସିଷ୍ଟମ୍ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲା, IBM, ମାଇକ୍ରୋସଫ୍ଟ, ଆପଲ୍, ମାଇକ୍ରୋମାକ୍ସ, ଏଠି ଆନ୍ସର୍ ହେବ ଆପଲ୍। ଦ ଅପରେଟିଂ ସିଷ୍ଟମ୍ ୟୁନିକ୍ସ ଇଜ୍ ଦ ଟ୍ରେଡ଼ମାର୍କ ଅଫ୍ ଡ୍ୟାସ୍, ଅପରେଟିଂ ସିଷ୍ଟମ୍ ୟୁନିକ୍ସଟା କାହାର ଟ୍ରେଡ଼ମାର୍କ, ମାଇକ୍ରୋସଫ୍ଟ, ବେଲ୍ ଲାବୋରେଟୋରିଜ୍, ଆପଲ୍, ମୋଟୋରୋଲା, ଆଦରୁ କେଉଁଟା ହେବ ଟ୍ରେଡ଼ମାର୍କ ଅଫ୍ ବେଲ୍ ଲାବୋରେଟୋରିଜ୍। ଦ ପ୍ରୋସେସ୍ ହ୍ୱେନ୍ ଦ କମ୍ପ୍ୟୁଟର ଇଜ୍ ସ୍ୱିଚ୍ଡ ଅନ୍ ଆଣ୍ଡ ଦ ଅପରେଟିଂ ସିଷ୍ଟମ୍ ଗେଟ୍ ଲୋଡେଡ଼୍ ଫ୍ରମ୍ ହାର୍ଡ଼ ଡିସ୍କ ଟୁ ମେଣ୍ଟେନ୍ ମେମୋରି ଇଜ୍ କଲ୍ଡ, ଦ ପ୍ରୋସେସ୍ ଯେଉଁ ଟାଇମ୍ରେ କମ୍ପ୍ୟୁଟର ଅନ୍ ହୋଇଥିବ କିନ୍ତୁ ଅପରେଟିଂ ସିଷ୍ଟମ୍ ଲୋଡ଼ିଂ ହେଉଥିବ ଫ୍ରମ୍ ହାର୍ଡ଼ ଡିସ୍କ ଟୁ ମେନ୍ ମେମୋରି, ସେ ଟାଇମ୍କୁ କ'ଣ କହନ୍ତି ଏଠି? ଆନ୍ସର୍ ହେଉଛି ବୁଟିଂ, ଫେଚିଂ, ପ୍ରୋସେସିଂ, ମଲ୍ଟି ପ୍ରୋସେସିଂ, ଆଦରୁ କେଉଁଟା କହନ୍ତି ଅପ୍ସନ୍? ଅପ୍ସନ୍ ବୁଟିଂ। ହୁଇଚ୍ ଅଫ୍ ଦ ଫଲୋଇଂ ଇଜ୍ ଏ ନଟ୍ ଏ କମ୍ପ୍ୟୁଟର ଭାଇରସ୍, ଆଦରୁ କେଉଁଟା କମ୍ପ୍ୟୁଟର ଭାଇରସ୍ ନୁହେଁ? ଏଡ୍ସ, ଆନା, କୋରି, କୋରିନକୋଭା, ବ୍ରେନ୍, ଡନ୍, ଆଦରୁ କେଉଁଟା କମ୍ପ୍ୟୁଟର ଭାଇରସ୍ ନୁହେଁ? ଏଠି ଆନ୍ସର୍ ହେବ ଡନ୍। ଏ କମ୍ପାଇଲର ଇଜ୍ ଏ ଡ୍ୟାସ୍, ହାର୍ଡ଼ୱେୟାର, ସଫ୍ଟୱେୟାର, ନାଇଦର ହାର୍ଡ଼ୱେୟର ନର ସଫ୍ଟୱେୟାର, ଏବଂ କାର୍ଡ, କମ୍ପାଇଲର ଗୋଟେ କ'ଣ? ଏଠି କମ୍ପାଇଲର ଇଜ୍ ଏ ସଫ୍ଟୱେୟାର। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ଡଜ୍ ନଟ୍ ରିଲେଟ୍ ଟୁ ମେଜରମେଣ୍ଟ ଅଫ୍ ମନି କାପାସିଟିଜ୍, ମେମୋରି କାପାସିଟି, ଡ୍ୟାସ୍ ଡଜ୍ ନଟ୍ ରିଲେଟ୍ ଟୁ ମେଜରମେଣ୍ଟ ଅଫ୍ ମେମୋରି କାପାସିଟି, ମେମୋରି କାପାସିଟି ମାପିବା ପାଇଁ ଆଦରୁ କେଉଁଟା ବ୍ୟବହାର ହୁଏ ନାହିଁ? GB, TB, SB, JB, ଆଦରୁ SB ହୁଏ ନାହିଁ, ବାକି ସବୁ ଜିଜାବାଇଟ୍, ଟେରାବାଇଟ୍, ଜେଗଜାବାଇଟ୍ ଏସବୁ, କିନ୍ତୁ SB ହୁଏ ନାହିଁ। ଫଙ୍କସନ୍ କି? ଡ୍ୟାସ୍ ଇନ୍ ଏ ୱିଣ୍ଡୋଜ୍ କିବୋର୍ଡ କ୍ୟାନ୍ ପରଫର୍ମ ସେଭେରାଲ୍ ଫଙ୍କସନ୍, ଆଦରୁ କେଉଁ ଫଙ୍କସନ୍ କିଟା ସେଭେରାଲ୍ ଫଙ୍କସନ୍ କରିଥାଏ? ଆଣ୍ଡ ଡଜ୍ ନଟ୍ ହାଭ୍ ବି ଆସାଇନ୍ ୱିଣ୍ଡୋ ଡିଫଲ୍ଟ, F1, F6, F8, F9, ଆଦରୁ କେଉଁ ଫଙ୍କସନ୍ କିଟା ବହୁତ ଗୁଡ଼ିଏ କାମ କରିଥାଏ କିନ୍ତୁ ଡଜ୍ ନଟ୍ ହାଭ୍ ବିନ୍ ଆସାଇନ୍ ୱିଣ୍ଡୋ ଡିଫଲ୍ଟ, F8। CMOS, CMOS ଫୁଲ୍ ଫର୍ମ କ'ଣ ବା ଇଜେ କ'ଣ, ତାକୁ କ'ଣ ବା କ'ଣ ପାଇଁ ବ୍ୟବହାର ହୋଇଥାଏ, ସେ ଗୋଟେ କ'ଣ? ଗୋଟେ ବ୍ୟାଟେରୀ ପାୱାର ମେମୋରି ଚିପ୍, ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍, ଷ୍ଟୋରେଜ୍ ଡିଭାଇସ୍, କ୍ୟାସ୍ ମେମୋରି ଅପରେଟିଂ ସିଷ୍ଟମ୍, CMOS ଇଜ୍ ଏ ବ୍ୟାଟେରୀ ପାୱାର ମେମୋରି ଚିପ୍। ହ୍ୱାଟ୍ ଡଜ୍ PDA ଷ୍ଟାଣ୍ଡସ୍ ଫର୍? PDA ଏଠି ମିନ୍ସ କ'ଣ? PDA ମିନ୍ସ ପର୍ସନାଲ ଡାଟା ଆସିଷ୍ଟାଣ୍ଟ, ପର୍ସନାଲ ଡିଜିଟାଲ ଆସିଷ୍ଟାଣ୍ଟ, ପ୍ରାଇମ୍ ଡାଟା ଆସିଷ୍ଟାଣ୍ଟ, ପ୍ରାଇମ୍ ଡିଜିଟାଲ ଆସିଷ୍ଟାଣ୍ଟ, ଆଦରୁ PDA ଫୁଲ୍ ଫର୍ମ କ'ଣ ଏଠି? PDA ମିନ୍ସ ପର୍ସନାଲ ଡାଟା ଆସିଷ୍ଟାଣ୍ଟ ବା ପର୍ସନାଲ ଡିଜିଟାଲ ଆସିଷ୍ଟାଣ୍ଟ ବା ପ୍ରାଇମ୍ ଡାଟା ବା ପ୍ରାଇମ୍ ଡିଜିଟାଲ ଆସିଷ୍ଟାଣ୍ଟ, ଆନ୍ସର୍ ପର୍ସନାଲ ଡିଜିଟାଲ ଆସିଷ୍ଟାଣ୍ଟ ମିନ୍ସ PDA। ହୁଇଚ୍ ଅଫ୍ ଦ ଫଲୋଇଂ ରେଫର୍ସ ଟୁ ଦ ନମ୍ବର ଅଫ୍ ପିକ୍ସେଲ୍ ପର ଇଞ୍ଚ ପ୍ରିଣ୍ଟେଡ୍ ଅନ୍ ଏ ପେଜ୍, ହୁଇଚ୍ ଅଫ୍ ଦ ଫଲୋଇଂ ରେଫର୍ସ ଟୁ, ଆଦରୁ କେଉଁଟା ରେଫର୍ କରୁଛି? ଯାହାକି ନମ୍ବର ଅଫ୍ ପିକ୍ସେଲ୍ ପର ଇଞ୍ଚ ପ୍ରିଣ୍ଟେଡ୍ ଅନ୍ ଏ ପେଜ୍, ଏଠି ପ୍ରିଣ୍ଟ ମାର୍ଜିନ୍, ରିଜୋଲ୍ୟୁସନ୍, ଫିଲ୍ଟର, କଲର୍ ମୋର, ଆଦରୁ ଆନ୍ସର୍ ହେବ ରିଜୋଲ୍ୟୁସନ୍କୁ ପିକ୍ସେଲ୍ରେ ମେଜର୍ କରାଯାଏ। ୱାନ୍ ଷ୍ଟ୍ରାଟେଜି ଅଫ୍ ଆଲୋକେଟିଂ
कर्नेल मेमोरीज नोनज वन स्ट्राटेजी जहाँकि आलोकेट करता है कर्नेल को मेमोरीज नोनज फ्रेम आलोकेशन रजिस्टर आलोकेशन रिसोर्स आलोकेशन स्लाब आलोकेशन ए बी सी डी आंसर हम स्लाब आलोकेशन इन इंटरनेट द टर्म डबल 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 फोर डबल ट्रांसफर तो तीन टा डबल आम जानते कि फोर डबल ट्रांसफर कौन अटे वेब वार्म रिक वार्ड ये फोर डबल कम कौन तीन टाइम समस्त जानते कि चार्टा कहीं चार्टार भैल्यू कौन अटी आंसर हम वर्म डैश इज यूज आज ए प्रोग्रामिंग लांगुएज इन फास्ट जेनेसन कंप्यूटर में कौनटा प्रोग्रामिंग लांगुएज भर व्यवहार होता है फोर्टेन कोबाल बेसिक मेसीन लांगुएज ये आंसर हम मेसीन लांगुएज व्हिच वाज द फास्ट इलेक्ट्रोनिक डिजिटल प्रोग्रामेबल कंप्यूटिंग डिवाइस आदि कौनटा फास्ट इलेक्ट्रोनिक डिजिटल प्रोग्रामेबल कंप्यूटिंग डिवाइस एनालिटिकल इंजन डिफरेंस इंजन कोलासस आउ ENIAVC आदि कौनटा फास्ट इलेक्ट्रोनिक डिजिटल प्रोग्रामेबल कंप्यूटिंग डिवाइस आंसर हम ENIAC हु इनवेंटेड द पंच कार्ड आदि पंच कार्ड किए इनवेंटेड करते चार्ल्स बैबेज सीमेन कोरास्कोप हरमेन हालरुथ जोसेफ मैरी जैकवाड़े आदि किए इनवेंटेड करते पंच कार्ड आंसर हम हरमेन हालरुथ हु इज नोन आज फादर अफ सुपर कंप्यूटिंग किए आदि फादर अफ सुपर कंप्यूटिंग थे डेविड जे ब्राउन जेन आमडाल आडम डंकेल सीमोर क्रे आदि किए थे फादर अफ सुपर कंप्यूटिंग आंसर सीमोर क्रे व्हिच द फॉलोइंग इज कंसीडर्ड आज द फास्टेस्ट प्रिंटर आदि सब फास्टेस्ट प्रिंटर कौनटा लेजर प्रिंटर जेड प्रिंटर थर्मल प्रिंटर डाइजी हुल प्रिंटर आदि कौनटा फास्टेस्ट प्रिंटर आंसर बैठी ऑप्शन लेजर प्रिंटर द कंट्रोल पैनल इज ए पार्ट ऑफ डैश इन द कंप्यूटर सिस्टम कंप्यूटर सिस्टम रे कंट्रोल पैनल गोटे कौन हार्डवेयर सॉफ्टवेयर प्रिंटर हार्ड डिस्क कंट्रोल पैनल इज ए सॉफ्टवेयर व्हिच द फॉलोइंग इज रिलेटेड टू स्पैम आदि स्पैम कौनटा स्पैम मान गोटे जाकि भाइरस स्पैम जोटा जिमेल थाए इमेल ऑपरेशन सॉफ्टवेयर गेम्स आउ मॉडेम एटा होची ईमेल था स्पैम डैश डिक्स एनस्क्रिप्शन इज ए टेक्नोलॉजी हार्डवेयर सॉफ्टवेयर व्हेयर डाटा इज एनस्क्रिप्टेड बिफोर स्टोरेज आदि हाफ फुल डबल ट्रिपल ये आंसर हम फुल ये पचासटा क्वेश्चन था जैक कंप्यूटर पर बहुत इंपोर्टेंट क्वेश्चन आपण हेवी प्रैक्टिस करूँ जहाँकि कंप्यूटर 80% मार्क आपको निहत आने दरकार देन आप क्वालिफाई सियोर हम।